ତ ସାଙ୍ଗମାନେ ଦେଖ, ଆମେ ଏବେ ଆସିଛୁ ଗୋଟେ ନୂଆ ଲୋକେସନକୁ, ହେଲା ପାହାଡ଼ର, ପାହାଡ଼ରେ ଘେରା ହେଇଥିବା ଗୋଟେ ଜାଗା, ତ ଦେଖେଇବୁ କେଉଁ ଜାଗାକୁ ଯାଉଛୁ ପହଞ୍ଚିଲା ପରେ। ଗୁଡ଼ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଯେଉଁ ଭିଡ଼ିଓ ଦେଖିବା ପାଇଁ ଯାଉଛନ୍ତି, ସେ ଭିଡ଼ିଓ ହେଉଛି ଗୋଟେ ମ୍ୟାରେଜ୍ ପାର୍ଟିର, ହେଲା। ତ ମ୍ୟାରେଜ୍ ହେଉଥିଲା ମୋ ସାଙ୍ଗର ଜଣଙ୍କର, ଯାଇଥିଲୁ ଯେଉଁ ଗାଁକୁ, ସେ ଗାଁର ନାଁ ହେଉଛି ତିଳ ବୋଲି ଗାଁ। ଆଉ ସେ ଗାଁ ବହୁତ ସୁନ୍ଦର ଲାଗିଲା, ଚାରିଆଡ଼େ ପାହାଡ଼ ଘେରା ଗାଁ, ଭଲ ଲାଗିଲା ମୋତେ। ଆଉ ଯଦି ଆପଣମାନେ ଦେଖିନାହାନ୍ତି ସେ ଗାଁ, ଆଉ ଦେଖି ସାରିଲା ପରେ କମେଣ୍ଟ କରିବେ କି ଗାଁ କେମିତି ଲାଗିଲା, ଭିୟୁ ପୁରା ମସ୍ତ ଲାଗିଲା ମୋତେ, ଚାରିଆଡ଼େ ପାହାଡ଼। ତ ଚାଲନ୍ତୁ ସାଙ୍ଗମାନେ ଏବେ ଦେଖିବା ସେ ଭିଡ଼ିଓ, ଆଉ କମେଣ୍ଟ ନିହାତି କରିବେ ଭଲ ଲାଗିଲା କି ନାହିଁ। ସାଙ୍ଗମାନେ ତ ଆସିଛୁ ଆମେ ଆଜି ତିଳ ଗାଁକୁ, ହେଲା। ବାହାଘର ହେଉଛି ଗୋଟେ ଫ୍ରେଣ୍ଡର, ତ ସେ ଫ୍ରେଣ୍ଡ ହେଉଛି ଆମର ପ୍ଲସ୍ ଟୁ ଫ୍ରେଣ୍ଡ, ସେଇଠି ବାହାଘର ହେଉଛି, ଆମେ ଟିକେ ଆଗକୁ ଆସିଛୁ ହେଲା କନଫର୍ମେସନ ହେବା ପାଇଁ। ଏତେ ସୁନ୍ଦର ଗାଁ, ଏତେ ସୁନ୍ଦର ରାସ୍ତା, ଆଉ ପାହାଡ଼ ଚାରିଆଡ଼େ, ରାସ୍ତା ସାଇଡ଼୍ରେ ପାହାଡ଼, ପାହାଡ଼ ଘେରା ଗାଁ ଭିତରକୁ ଆସିଛୁ। ଆଉ ବାହାଘରକୁ ଆସିଛୁ ମାନେ ତ ମଟନ୍ ଭାତଟା ନ ଖାଇଲେ ଯିବୁନି, ତ ସେଇଥିପାଇଁ ଦେଖିଛନ୍ତି ମଟନ୍ଟା ଖାଇଦେଉଛୁ, ମଟନ୍ ଭାତ, ହେଲା। ତା'ପରେ ଯିବୁ, ଆଉ ଆସିଥିଲୁ ଆଜି ଆମେ ତିଳକୁ, ହେଲା। ଦେ ବାବୁ ମୁଁ ଆସିଛି। ଆଜ୍ଞା।
ଭିଡ଼ିଓ ରେକର୍ଡିଂ କରା ଆଜି ଗାଡ଼ିର ଡବଲ ଫଟୋ ଉଠିବୁ ନା ଅଜବ କଥା ଘରକୁ ଆଗର ମାନେ ତ ମାଇକ୍ ବାଜୁଥିବ ହେଲା ତ ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି ଆଉ ମ୍ୟୁଟ୍ କପିରାଇଟ୍ ନହେଲେ ଆସିବ ଦେଖିଲେ ସେଠି ପିଲାମାନେ ସେଲ୍ଫି ଫଟୋ ନେଉଛନ୍ତି ତ ଏଇ ଯେଉଁ ଦେଖୁଛନ୍ତି ଭିଡ଼ିଓ ଏଇ ଭିଡ଼ିଓ ହେଉଛି ରାଜୁ ଭାଇର ବାରାତିରେ ଯେଉଁ ଯାଇଥିଲେ ଡ୍ୟାନ୍ସ କରୁଛନ୍ତି ତାଙ୍କ ସାଙ୍ଗମାନେ ହେଲା ତ ମୁଁ ଯାଇନଥିଲି ସେମାନେ କିଛି ଭିଡ଼ିଓ ବର୍ତ୍ତମାନ ଦେଇଥିଲେ ତ ସେଇଟା ମୁଁ କ୍ଲିପ୍ଟା ରଖିଛି ଏଇଟା ହେଲା ଦେଖନ୍ତୁ मेरी पूछ रही है रंगों मेरे चेहरे।